ଦେଖନ୍ତୁ, ଏଇ ଯେଉଁ ଶଙ୍କର ବୋଲି ଯେଉଁ ଭଦ୍ର ବ୍ୟକ୍ତି ଜଣକ କହୁଛନ୍ତି, ମୁଁ ଜଣେ କବି ବା ଲେଖକ, ମୁଁ ଗୀତଟି ଗାଇଛି, ସେ ଯେଉଁ ଲେଖିଛନ୍ତି ସବୁ ଜିଲ୍ଲାର ମାଆ ଭଉଣୀମାନଙ୍କୁ ଇଙ୍ଗିତ କରି ଯେଉଁ ଭଳିଆ ଭାଷାରେ ମାନେ କଦର୍ଯ୍ୟ ଭାଷାରେ କହିଛନ୍ତି ବା ଗାଇଛନ୍ତି ଗୀତ ମାଧ୍ୟମରେ, ତା ପରିଶେଷରେ କହିଛନ୍ତି ମୁଁ ଏଇଟାକୁ କବିତା ଆକାର ନେଇଛି, ଶୁଣିଦେଇ ଭୁଲିଯିବେ। ମୋର ଗୋଟେ କହିବା କଥା ହେଉଛି, ଯଦି ଏଇଭଳି ଭାବରେ ସମସ୍ତେ କହିକି ଭୁଲ ମାଗିଦେବେ, ତାହେଲେ ଆମ ମାଆ ଭଉଣୀମାନେ କ'ଣ ଏତେ ଶସ୍ତା? ଓଡ଼ିଶା ରାଜ୍ୟରେ ମାଆ ଭଉଣୀମାନଙ୍କର ଇଜ୍ଜତଟା କ'ଣ ଏତେ ହାଲକା? ମୁଁ ଜଣକୁ ମାଆ ଭଉଣୀର ଭିଡ଼ିଓ କରିଦେବି, ତାପରେ କହିବି ଆପଣ ଦେଖିଦେଇ ଭୁଲିଯିବେ, ତାମାନେ ଏଇଟା କ'ଣ ଶୋଭନୀୟ? ଆ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେ ଦୋଷୀକି ଗିରଫ କରାଯାଉ, ନହେଲେ ଯଦି ଆମ କଥାକୁ ନ ଶୁଣାଯିବ ସାରା ଓଡ଼ିଶାରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ। ପ୍ରଥମ କଥା ମୁଁ ଏତିକି କହୁଛି ଯେ ଏଇ ଯେଉଁ ଗୀତ ବାହାରିଛି 2-3 ଦିନ ହେଲା ଆମେ ଦେଖୁଛୁ, ଇଏ ସମ୍ପୂର୍ଣ୍ଣ ଆମ ଓଡ଼ିଶାବାସୀ ଏଥିପାଇଁ ଆମେ ଭାରି ଦୁଃଖିତ ଏବଂ ଦୁଃଖର ମର୍ମାହତ। ତା କାରଣ ହେଉଛି ଏହା ଯେ ସମସ୍ତ ଜିଲ୍ଲାର ମାଆ ଭଉଣୀମାନଙ୍କୁ ନେଇ ସେ ଯେଉଁ ଗୀତ ଇଙ୍ଗିତ କରିଛନ୍ତି, ସେ ନିଜକୁ ଜଣେ କବି ବୋଲି ମଧ୍ୟ କହୁଛନ୍ତି। ମୋ ମତରେ ସେ କବି ହେବାର ଉଚିତ ନୁହେଁ, କାରଣ ଜଣେ ମାଆ ଭଉଣୀମାନଙ୍କ ଏମିତି ସାରା ଓଡ଼ିଶାର ସବୁ ଜିଲ୍ଲାଙ୍କୁ ନେଇ, ଜିଲ୍ଲାର ଝିଅ ବୋହୂ ମାଆ ଭଉଣୀମାନଙ୍କୁ ନେଇ ସେ ଯେଉଁ ଭାବେ ତାଙ୍କ ମାନେ ଚରିତ୍ର ଉପରେ ଗୀତ କରିଛନ୍ତି, ସେ ଗୀତଟା ଆମକୁ ଶୋଭନୀୟ ନୁହଁ। ଆଜିକାଲି ଏ ଯେଉଁ ସମାଜରେ ଯେଉଁଭଳି ଏଇଭଳି ଗୀତ ଯେଉଁ ମିଡ଼ିଆରେ ଯେଉଁଭଳି ଚାଲିଛି, ତେଣୁ ଆମେମାନେ ଆଗକୁ ଶ୍ରେୟସ୍କର ମନେ କରୁନୁ। ଆଗାମୀ ଦିନରେ ପିଲାମାନେ ଭଲ ମନ୍ଦ ସେମାନେ ଶୁଣିଲା ପରେ ଗୀତକୁ ଆମକୁ ଠିକ୍ ଲାଗୁନି, ଗୀତ ପାଇଁ ତୁରନ୍ତ ଆମେ ସେଥିପାଇଁ ଆଜି ଆସିକି ଥାନାରେ FIR ଦେଇଛୁ, ଆଉ ମାନ୍ୟବର ISP ମାଧ୍ୟମରେ ESP FIR ଦେଇଛୁ ଯେ ତୁରନ୍ତ ସେ ଗୀତକୁ ବ୍ୟାନ୍ କରାଯାଉ, ଏବଂ ଏ ଗୀତ ଯିଏ କରିଛି ଲେଖିଛି ଗୀତିକାର ଏବଂ ତାଙ୍କୁ ତୁରନ୍ତ ସେ ତା ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତାକୁ ଗିରଫ କରାଯାଉ।